ମୁଁ ସାଙ୍ଗମାନେ ଘର ପିଣ୍ଡାରେ ବସିଥିଲି। ମୁଣ୍ଡରେ ଗୋଟେ ପଶିଗଲା ଆଇଡିଆ। ବାହାରି ଗଲି। ମୁଁ ଦିପଟ ଅଖା ଗୋଟେ କାଙ୍କ ନେଇ ବାହାରି ଗଲି। ପଦାକୁ ଯାଇକି ଦେଖି ଏଠି ଆମର ବନମାଟି ହେଇଛି। ତାକୁ ମୁଁ କାଙ୍କରେ ତାକୁ ଭଲ ଭାବରେ ଖୋଳିଲି। ଆପଣମାନେ ତ ଦେଖିପାରୁଥିବେ। ଭଲ ଭାବରେ ଖୋଳିକି ତାକୁ ଅଖାରେ ପୁରେଇଲି। ଅଖାରେ ପୁରେଇ ପାରେଇକି ତାକୁ କାନ୍ଧରେ ମୁଁ ଥୋଇକି ଘର ଆଡ଼କୁ ମୁଁ ଆସିଲି। ଆପଣମାନେ ତ ଦେଖିପାରୁଥିବେ ସେ ଅଖାକୁ ମୁଁ ନେଇକି ଘିତି ଆସିଲି। ଘିତି ଆସିକି ସେ ଜାଗାରେ ମୁଁ ଥୋଇଦେଲି। ମୁଁ ଦେଖିଲି ଗୋଟେ ଆମ୍ବ ଗଛ ହେଇଛି। ମୁଁ ତାକୁ ମୋ ହାତ ସାହାଯ୍ୟରେ ତାକୁ ଓପାଡ଼ିଲି। ମୁଁ 4ଟା ଆମ୍ବ ଗଛ ଓପାଡ଼ିକି ତାକୁ ମୋ ହାତରେ ଧରିକି ପଳେଇ ଆସିଲି। ଗଛ ଘିତି ଆସିଲି। ଗୋଟେ ଶାବଳରେ ଗୋଟେ ଗାତ କରିକି ତାକୁ ସେଇ ଗାତରେ ମୁଁ ତାକୁ ପୋତି ଦେଲି। ଭଲ ଭାବରେ ମୂଳକୁ ଦାବି ଦେବ ସାଙ୍ଗମାନେ। ମୁଁ ବି ଦାବି ଦେଲି। ତାକୁ ମୁଁ ଦାବି ସାରିଲା ପରେ ଭଲ ଭାବରେ ତାକୁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଏବେ ହେଇଗଲା ଆମ୍ବ ଗଛ।